ସବୁଦିନର ହାର୍ଟ ସର୍ଜରୀ ଅପେକ୍ଷା ଆଜି ହାର୍ଟ ସର୍ଜରୀ ବହୁତ ଜଟିଳ ଆଉ ବିରଳ ହାର୍ଟ ସର୍ଜରୀ। ଏଇଟା ପ୍ରଥମ ଥର ପାଇଁ ରେୟାର ହାର୍ଟ ଡାଇଗ୍ନୋସିସ୍ ହେଇଛି, ଯେଉଁଥିରେ କି ଚାରି ଚାରିଟା ପ୍ରୋସିଜିଅର ହେବାକୁ ଯାଉଛି। ସାର୍ ବର୍ତ୍ତମାନ ଓଟି ପାଇଁ ପ୍ରିପେୟାର ହେଇକି ଯାଉଛନ୍ତି। ଏବେ ଓଟି ପ୍ରୋସିଜିଅର ଆରମ୍ଭ ହେବାକୁ ଯାଉଛି। ପ୍ରଥମେ ବେଣ୍ଟାଲ ପ୍ରୋସିଜିଅର ହେବ, ତାପରେ ହେଉଛି କି ମାଇଟ୍ରାଲ ଭାଲ୍ଭ ରିପ୍ଲେସମେଣ୍ଟ ହେବ, ତାପରେ ଟିଭି ରିପେୟାର ହେବ, ଦେନ୍ ଏଏସଡି ମଧ୍ୟ ହେବ। ଏତେ ବଡ଼ ସର୍ଜରୀ ପ୍ରଥମ ଥର ପାଇଁ ଓଡ଼ିଶାରେ ହେଉଛି। ଏବେ ପେସେଣ୍ଟ ପମ୍ପରେ ଅଛି। ପମ୍ପ ଷ୍ଟାର୍ଟ ହେଇଗଲାଣି। ବର୍ତ୍ତମାନ ବେଣ୍ଟାଲ ପ୍ରୋସିଜିଅର ଆରମ୍ଭ ହେବ। ବେଣ୍ଟାଲ ପ୍ରୋସିଜିଅର ପ୍ରୋଗ୍ରେସ୍ କରୁଛି। ବର୍ତ୍ତମାନ ଧୀରେ ଧୀରେ ସର୍ଜରୀ ଆଗକୁ ଯାଉଛି। ଡକ୍ଟର ଅଞ୍ଜନ ଇକୋ ମଧ୍ୟ ଦେଖୁଛନ୍ତି ଏବଂ ନିମାଇ ସାର୍ଙ୍କ ସହିତ ସବୁ ଡିସ୍କସନ୍ କରୁଛନ୍ତି, କେମିତି ପ୍ରୋସିଜିଅର ସୁରୁଖୁରୁରେ ହେଇଯିବ ଏବଂ ଭଲରେ ଭଲରେ ରେଜଲ୍ଟ ମିଳିବ। ପେସେଣ୍ଟ ସିକ୍ ଥିଲା, ତାକୁ ଇମିଡ଼ିଏଟ୍ ସର୍ଜରୀ କରିବାକୁ ପଡ଼ିଲା ଏବଂ ଓଡ଼ିଶାରେ ପ୍ରଥମ ଥର ପାଇଁ ଏଇଭଳିଆ ସର୍ଜରୀ ହେଉଛି, ଯାହାକୁ ନେଇକି ସମସ୍ତେ ଉତ୍ସାହିତ ଏବଂ ତୁରନ୍ତ ସର୍ଜରୀ କମ୍ପ୍ଲିଟ୍ କରିବାକୁ ଯାଉଛନ୍ତି। ମାଇଟ୍ରାଲ ଭାଲ୍ଭ ମଧ୍ୟ ହେଇଗଲା ଏବେ। ତାପରେ ଟିଭି ରିପେୟାର ହେଲା। ଟୋଟାଲ୍ ସର୍ଜରୀ କମ୍ପ୍ଲିଟ୍ ହେଇଯାଇଛି। ଏଇ ହେଉଛି ସର୍ଜରୀର କମ୍ପ୍ଲିଟ୍ ବିବରଣୀ।